ଆମର ଗାଁ ତ କରେଣ୍ଟ ନାହିଁ କିଛି ନାହିଁ ଅସୁବିଧା ଅନ୍ଧାରରେ ରସା ବସା କରୁଛି ଅନ୍ଧାର ନ ହେଉ ହେଉ ଆକାଶ ହେଇଯାଉଛି ଆଜିକାର ତ ବାଲୁ ବାଗ ଘରେ ଘରେ ଆସୁଛି ଦୁଆର ଭାଲୁର କଥା ତ ସମସ୍ତେ କହୁଥିଲେ ଭାଲୁ ଆସୁଛି ନା ଦିଦି କାଲି ମିଶା ତ ଆସିଥିଲା ଆମର ଦୁଆରେ ଇଏ ପଲାଇଲା ଭାଲୁ ଆସିଲେ ତ ଡର ଲାଗୁଥିବ ଦିଦି ଅନ୍ଧାରରେ ଭାଲୁ ଆସୁଥିବ ଡର ଲାଗୁନି ଡର ଲାଗୁଛି ସେଥିପାଇଁ ତ କପାଟ ଢାବିକିନା ଛଅଟାରେ ଆକାଶ ହେଇଯାଉଛି କବାଟ ଢାବିକି ସେ କବାଟ ବନ୍ଦ କରି ଛଅଟାରେ ଶୋଇ ପଡ଼ୁଛ ଏବେ ତ ବଟ ବେଲେ ମିଶା ଆଜ୍ଞା ମନ ମିଶା ଆସିବେ ଆରି ବଟ ଦେବା ବେଲେ ବଟ ଦିଅ କରେଣ୍ଟ ଆଇବ ଏଇଟା ଆଇବ ହିଷ୍ଟା ଆଇବ ବୋଲିକିନା କହିବା ଆରି ତ ବଟ ସରିଲେ ତ କିଏ ପଚାରିବ ନାହିଁ ବୋଟ ବେଳକେ ଏଇଟା ଦେବା ସେଟା ଦେବା କହିକିରି ଏବେ ନାଇଁ ନାଇଁ କ'ଣ ସକାଳୁ କ'ଣ କାମ କର ତମେ ଦାନ ପାଲା ରୋପା ପାଇଁ ମକା ମକା ଖତ ଦେବାଟା ହଁ ଆମେ ବି ଆସିଲା ବେଳେ ଦେଖୁଥିଲୁ ବହୁତ ମକା ଗଛ ଲାଗିଛି ରେ ମକା ଚାଷ ବହୁତ ନା ମକା କେମିତି ବିକ୍ରି ଫିକ୍ରି କେମିତି କ'ଣ କରୁଛ ତାକୁ ବିକ୍ରି କରୁଛ କେମିତି କରୁଛ ହାଟକୁ ନେଉଛ ନା ଆସୁଛନ୍ତି ଓ ଘରକୁ ଆସୁଛନ୍ତି ସେଠ ମାନେ ତାଙ୍କର ସେଠ ମାନେ ଲଗାକ ଋଣ କରିକି ନା ଚାଷ କରୁଛି ଆଚ୍ଛା ଚାଷ ତାଙ୍କଠୁ ଋଣ କରିକି କରୁଛ ଆଉ ବିକୁଛ କେମିତି ସେଟା ଏକା ନେବ ଜମି କାହାର ନିଜର ଆଚ୍ଛା ନିଜ ଜମି ତୁମେ ଋଣ ଆଣୁଛ ଆଉ ଜଣଙ୍କ ଠାରୁ ସେଠ ଠାରୁ ସେଠି ଚାଷ କରୁଛ ତାକୁ ପୁଣି ବିକ୍ରି କରୁଛ ଆଉ ପଇସା କେତେ ପାଉଛ ଋଣରେ ସୂଚି ବଳକା ହେଲେ ପାଉଛ ଯଦି ନ ବଳକା ହେଲା ନାଇଁ ଦେଖନ୍ତୁ ଆମେ ଆସିଲା ବେଳେ ବି ଦେଖିଥିଲୁ କି ଅନେକ ଜାଗାରେ ମକା ଗଛ ଲାଗିଛି ତ ଆମେ ଅନୁମାନ ଲଗେଇଥିଲୁ କି ଏଠିକା ଲୋକେ ଅଧିକ ମକା ଚାଷ କରନ୍ତି ଏଠି ବି ଦେଖନ୍ତୁ ଚୁଲି ଆଡ଼କୁ ଦେଖିଲେ ଆପଣ ଜାଣିପାରିବେ ମକାର କେତେ ପଡ଼ିଛି ଖୋଳ ଗୁଡ଼ା ପଡ଼ିଛି ଏଠୁ ଜଣା ପଡ଼ୁଛି କିନ୍ତୁ ଏଇଠି ଗୋଟେ କଥା ସେ କହିଲେ ଯେଉଁଟାକି ଆମେ ଜାଣିନଥିଲୁ ଜମି ତାଙ୍କର ମାଲିକଠୁ ଋଣ ନିଅନ୍ତି ଚାଷ କରନ୍ତି ସେଠୁ ଯଦି କିଛି ବଳେ ସେମାନେ ଖାଆନ୍ତି ଆଉ ଯାହା ଫସଲ ଅମଳ କରନ୍ତି ତାହା ସେହି ମାଲିକକୁ ହିଁ ବିକ୍ରି କରନ୍ତି ତ ଏଠି ଗରିବ କିଏ ଧନୀ କିଏ କାହା ମୁଣ୍ଡରେ ତେଲ ତାହାର ହିସାବ ଆପଣମାନେ କରନ୍ତୁ ଆମେ ଆଉ ୟାର ହିସାବ କରିପାରିବୁନୁ ଆମେ କେବଳ ଚିତ୍ର ଦେଖେଇବୁ ଆମେ ଗୋଟେ ଗଣମାଧ୍ୟମର ଦାୟିତ୍ୱ ହିସାବରେ ଚିତ୍ର ଦେଖେଇବୁ କିନ୍ତୁ ହିସାବ ଆପଣମାନେ କରନ୍ତୁ ଆଉ ଇଏ ହେଉଛି ବାସ୍ତବ ଚିତ୍ର ଦେଖନ୍ତୁ ଅନ୍ଧାର କୁଟୁକୁଟୁ ଭିତରେ କିଟି କିଟି ଅନ୍ଧାର ଭିତରେ ରୋଷେଇ ହେଉଛି କ'ଣ ରୋଷେଇ ହେଉଛି ରୋଷେଇରେ ଯଦି କିଛି ପଡ଼ି ବି ଯାଉଛି ଜଣାପଡ଼େନି ଆଉ ମାଉସୀ କହିଲେ କି ସନ୍ଧ୍ୟା ଛଅଟା ହେଇଗଲେ ଏଠି ତାଲା ପଡ଼ିଯାଏ ଘରମାନଙ୍କରେ କାହିଁକି ନା ଭାଲୁର ଭୟ ରହିଛି ଏଠି ଏ ଯେଉଁ ରିପୋର୍ଟ ଦେଖାଉଛୁ ଆମେ ଏହାର ଅଡିଟ୍ କରିବାର ସମୟ ଆସିଯାଇଛି କେମିତି ଗାଁରେ ବାସ୍ତବ ଲୋକ ରହୁଛନ୍ତି କେମିତି ଏମାନେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି